କୁହାଯାଏ ଜଳ ହିଁ ଜୀବନ, ଜଳ ବିନା ଜୀବନ ଅସମ୍ଭବ। ହେଲେ ଯଦି ଏହି ଜଳ ଜୀବନକୁ ବିପଦରେ ପକାଇବ ତାହେଲେ? ଦର୍ଶକ ବନ୍ଧୁ, ଏମିତି ଏକ ଗାଁ ଯେଉଁଠି ଜଳ ପାଲଟିଛି ଜହର। ଆଜ୍ଞା ହଁ, ପାଣି ପିଇ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗାଁ ଲୋକେ। ଆମେ କହୁଛୁ ବୋଲଗଡ଼ ବ୍ଲକ ବୋରିକ ନୂଆ ଗାଁର କଥା। ଏହି ରୋଗରେ ଆକ୍ରାନ୍ତ ହୋଇ ଅନେକଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ଚିକିତ୍ସିତ ହେଉଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଗାଁରେ ଘରେ ଘରେ ଅଛନ୍ତି କିଡ଼ନୀ ଆକ୍ରାନ୍ତ ରୋଗୀ। ଅନେକ ଜୀବନ ସହିତ ସଂଗ୍ରାମ କରୁଥିବା ବେଳେ ଅନେକଙ୍କର ମୃତ୍ୟୁ ହୋଇସାରିଲାଣି। ଗାଁରେ ରହିଛି ଉତ୍କଟ ଜଳ କଷ୍ଟ। ଗାଁରେ ମୋଟ 4 ନଳକୂପ ଥିବା ବେଳେ ସେଥିମଧ୍ୟରୁ 2 ଅଚଳ, ଆଉ ଯେଉଁ 2 ଚାଲୁଛି ସେ ପାଣି ବ୍ୟବହାର ଅନୁପଯୋଗୀ। କିନ୍ତୁ କ'ଣ କରିବେ, ବାଧ୍ୟ ହୋଇ ସେହି ପାଣି ପିଉଛନ୍ତି। ଆଉ ଏହି ପାଣି ପିଇ କିଡ଼ନୀ ଜନିତ ରୋଗର ଶିକାର ହେଉଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆମ ଗାଁରେ ପାଣି ସମସ୍ୟା ସକାଶେ କିଡ଼ନୀ ରୋଗରେ ବହୁତ ରୋଗ ଲୋକ ଆକ୍ରାନ୍ତ ହେଲେଣି। ସରକାରଙ୍କୁ ଅନୁରୋଧ କରିବା ହେତୁ ସରକାର କୌଣସି କଥା ବି ଏଠି ଶୁଣୁନାହାନ୍ତି। ଆମ ଗାଁରୁ ମିନିମମ 20-25 ଜଣ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇକି 10-12 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମୋ ବାପା ବି ନିଜେ ଜଣେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇକି ବି ତାଙ୍କର ବି ଜୀବନ ଛାଡ଼ିଗଲା। ଆମ ଗାଁରେ କୂଅର ସୁବିଧା କୌଣସି ନାହିଁ। 2 ଟ୍ୟୁବ୍ୱେଲ୍, ଟ୍ୟୁବ୍ୱେଲ୍ରୁ ଗୋଟିଏରୁ ଯାହା ଭଲ ପାଣି ଟିକେ ଆସୁଛି, ଆଉ ଯେଉଁ ଗୋଟିଏ ପାଣି ପୁରା ଖରାପ ହୋଇଯାଉଛି। ପ୍ରଥମେ ମୋ ଦେହ ବହୁତ ଅସୁସ୍ଥ ରହିଲା, ମୁଁ ଚାଲବୁଲ କରିପାରିଲିନି, ଗୋଡ଼ ହାତ ଦେହ ମୁଣ୍ଡ ଫୁଲିଲା, ବିଭିନ୍ନ ପ୍ରକାର ଅସୁବିଧା ହେଲାରୁ ମୁଁ ମେଡ଼ିକାଲ ଗଲି। ମେଡ଼ିକାଲ ଗଲା ପରେ ଡକ୍ଟର ମୋତେ ସବୁ ପ୍ରକାର ଟେଷ୍ଟ ଲେଫୋଲୋଜି ପଠାଇକି ଟେଷ୍ଟ କରିବା ପାଇଁ କହିଲେ। ମୁଁ ଟେଷ୍ଟ କଲା ପରେ ମୋର ବାହାରିଲା କିଡ଼ନୀ ଫେଲର ବାହାରିବା ପରେ ମୋତେ ମେଡ଼ିସିନ ସାର୍ ଲେଖିଦେଲେ 10-15 ହଜାର ଟଙ୍କାର ମେଡ଼ିସିନ। ମୋ ପାଖ ତାମେ ଲେଖୁଛନ୍ତି, ମୁଁ ମେଡ଼ିସିନ ଖାଉଛି। ସାର୍ ମୁଁ ପଚାରିଲି, ସାର୍ ଏହିସବୁ ଜିନିଷ କେଉଁ କାରଣରୁ? ସାର୍ କହିଲେ ତୁମର ପାଣି ଟ୍ରବଲ ସକାଶେ ତୁମେ ଏଇ ଜିନିଷଟା ହେଉଛି। ଆମର ତ କିଛି ଆଉ ସୁବିଧା ନାହିଁ, ପାଣି ଆମେ ବାଧ୍ୟ ପିଇବାକୁ, କିଡ଼ନୀ ଫେଲର ହେଇକି ମଧ୍ୟ ସେଇ ପାଣି ବି ବର୍ତ୍ତମାନ ବ୍ୟବହାର କରୁଛୁ। ଏମିତି 10-15 ବର୍ଷ ହେଲା ଏ ରୋଗ ଲାଗି ଆସୁଛି ଏ ଗାଁରେ। ବହୁତ ଲୋକ 10-12 ଜଣ ଲୋକ ଚାଲିଗଲେଣି, ମରିଗଲେଣି କିଡ଼ନୀ ଫେଲରରେ। ବର୍ତ୍ତମାନ 3-4 ଜଣ ଆକ୍ରାନ୍ତ ହୋଇକି ଅଛନ୍ତି। ଆମ ସାହିରେ 2 ନଳକୂପ ଅଛି, ସେଇ 2 ନଳକୂପରୁ ସାର୍ ପାଣି ବାହାରୁନି, ବିଷ ବାହାରୁଛି। ଯେହେତୁ ଆମେ ପିଇକି 10-12 ଜଣ ଲୋକ ମରିଲେଣି, ବର୍ତ୍ତମାନ 4-5 ଜଣ ରୋଗୀ ଆକ୍ରାନ୍ତ ହୋଇକି ଅଛନ୍ତି। ସରକାରକୁ ଆମେ ଅନୁରୋଧ କରୁଛୁ, ଯେଉଁ ସରକାର ଯେତେ ସ୍ୱଜଳ ଧାରା ବାହାରୁଛି କୌଣସି ଆମ ଗାଁକୁ ସୁବିଧା ସୁଯୋଗ ପାଇପାରୁନୁ। ସେଠି ଆମ ଅନୁରୋଧ କରୁଛୁ ଯେ ଆମକୁ ସୁବିଧା ସୁଯୋଗ ଦିଅନ୍ତୁ, ଯେହେତୁ ଆମେ ଭଲ ପାଣି ଟିକେ ପିଇପାରିବୁ ଆଉ ବଞ୍ଚିପାରିବୁ, ଆମ ପିଲାମାନେ ବି ବଞ୍ଚିପାରିବେ। କୌଣସି ପାଣିର ସୁବିଧା ବି ନାହିଁ, ଯାହାଦ୍ୱାରା କି ଏ ଯେଉଁ ପାଣି ଟ୍ୟୁବ୍ୱେଲ୍ ପାଣି ବା ଯେଉଁ ପାଇପ୍ ପାଣି, ଏହାଦ୍ୱାରା 30-40 ଜଣ ଲୋକ କେବଳ କିଡ଼ନୀ ବେମାରରେ ବି ମଲେଣି, ଏବେ ପୁଣି 7-8 ଜଣ ଲୋକ କିଡ଼ନୀ ବେମାରରେ ଆକ୍ରାନ୍ତ। କିନ୍ତୁ ପାଣିର ସୁବିଧା ନାହିଁ, କିଛି ନାହିଁ ଆଜ୍ଞା, ଆମେ ସବୁଥିରୁ ବଞ୍ଚିତ ଅଛୁ ଏ ଗାଁରେ। ଏହି ଗାଁରେ ପ୍ରାୟ 80 ପରିବାରର 300ରୁ ଉର୍ଦ୍ଧ୍ୱ ଲୋକ ରହୁଥିବା ବେଳେ ପାଣି ସମସ୍ୟା ଏକ ପ୍ରମୁଖ ସମସ୍ୟା ପାଲଟିଛି। ଦୀର୍ଘ 10 ବର୍ଷ ହେବ ଏହି ପାଣି ଯୋଗୁଁ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ପ୍ରାୟ 15 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଗାଁର ଲୋକମାନଙ୍କର ଏହି ସମସ୍ୟା ହେତୁ ଗତ 5 ବର୍ଷ ପୂର୍ବେ 2 ଫିଲ୍ଟର ନଳକୂପରେ ସଂଯୋଗ କରାଯାଇଥିଲା, କିନ୍ତୁ ଏବେ 2 ବର୍ଷ ହେବ ତାହା ଅଚଳ ହୋଇପଡ଼ିଛି। ସେପଟେ ସ୍ୱଜଳ ଧାରାରେ ଗାଁକୁ ଜଳ ଯୋଗାଣ ନେଇ ପାଇପ୍ଲାଇନ୍ ସହ ଟ୍ୟାପ୍ ବସିବାକୁ 1 ବର୍ଷ ବିତି ଯାଇଥିବା ବେଳେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଏଥିସହିତ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ତେବେ ଅଭିଯୋଗ ନେଇ ବୋଲଗଡ଼ ବ୍ଲକ ବିଡିଓ କିଛି ଜାଣିନଥିବା କହିଛନ୍ତି। ସାର୍ କ'ଣ କହିବେ, ମୌଳିକ ସୁବିଧାରୁ ବଞ୍ଚିତ ଅଛି କଡ଼ ପଞ୍ଚାୟତର ବୋରିକ ନୂଆଗାଁ, ଏବଂ ସେଠାରେ କିଡ଼ନୀ ରୋଗରେ 10-12 ମୃତ୍ୟୁ ହେଲେଣି ଏବଂ ଆକ୍ରାନ୍ତ ମଧ୍ୟ ଅଛନ୍ତି, ଏବଂ ସେଠି ପାଣିର ସମସ୍ୟା ନେଇକି ଏସବୁ ହେଉଛି, କ'ଣ କହିବେ ସେ ନେଇକି? ମୁଁ ତ ଜାଣିଥିଲି, ଆପଣମାନଙ୍କଠୁ ଶୁଣୁଛି ବର୍ତ୍ତମାନ, ଯଦି ପାଣି ଯୋଗୁଁ ଯଦି କିଡ଼ନୀ ରୋଗ ହେଉଛି ତାହେଲେ ମୁଁ ଆମର ଜେଇ ଆରଡବ୍ଲ୍ୟୁଏସ୍ଏସ୍କୁ ପଠାଉଛି, କାଲି ସେ ଯାଇକି ଦେଖିଦେଇକି ଆସିବ, ଚେକ୍ କରିକି ଆସିବ ପାଣି ଯୋଗୁଁ ହେଉଛି କେଉଁଥିପାଇଁ ହେଉଛି। ସେ ରିପୋର୍ଟ କଲା ପରେ ଆମେ ତା'ର ଆପଣମାନଙ୍କୁ ଅନୁଗଲେ ଆମ ହାୟର ଅଥରିଟିକୁ ଜଣାଇବୁ। ଆମେ ଅଛି ଯେ ମୁଁ ନିଜେ ଯାଇକି ଇନକ୍ୱାରି କରିବି, ଇନକ୍ୱାରି କଲେ ଯଦି କ'ଣ ମାନେ ସୁବିଧା କିଛି କରିହେବ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସାହାଯ୍ୟ କରିବୁ ଲୋକଙ୍କୁ। ସରକାର ତୁରନ୍ତ ଏହି ଗାଁ ପ୍ରତି ଦୃଷ୍ଟି ଦେଇ ଜଳ ସମସ୍ୟା ଦୂର କରିବା ସହିତ ଲୋକମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଦାବି ହୋଇଛି।
बेगुनियार दुर्गा प्रसाद दास रिपोर्ट के न्यूज ओडिशा।